ଆଜି ଗୋଟେ ଜନଶୁଣାଣିର ବିଚାର କରି ମାନ୍ୟବର ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେଇ ରାୟରେ ହାଇକୋର୍ଟ ଦର୍ଶାଇଛନ୍ତି ଯେ ବନ୍ଦ ଆଉ ହଡ଼ତାଳ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେଇ ଅର୍ଡ଼ର୍ରେ ହାଇକୋର୍ଟ ଦର୍ଶାଇଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ହାଇକୋର୍ଟରେ ସେଇ ଅର୍ଡ଼ର୍ରେ ମାନ୍ୟବର ହାଇକୋର୍ଟ କହିଙ୍କ ଆଦେଶ ଅନୁଯାୟୀ ଫୋର୍ସିବୁଲ୍ ବନ୍ଦ ହୋଇପାରିବ ନାହିଁ। ଫୋର୍ସିବୁଲ୍ ବନ୍ଦ ଇଜ୍ କମ୍ପ୍ଲିଟଲି ଇଲିଗାଲ୍ ଆକର୍ଡ଼ିଂ ଟୁ ଦ ଅର୍ଡ଼ର୍ସ ଅଫ୍ ଦି ଅନରେବୁଲ୍ ହାଇକୋର୍ଟ। କେହି ବି କାହାକୁ ଜୋର୍ ଜବରଦସ୍ତି କରି କାହାର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହେଉ, ଅଫିସ୍ ହେଉ, କିମ୍ବା ଅନ୍ୟାନ୍ୟ ସଂସ୍ଥାନ ଗୁଡ଼ାକୁ ବନ୍ଦ କରିପାରିବେ ନାହିଁ। କେହି ବି ଫୋର୍ସିବ୍ଲି କାହାକୁ ଅଟକାଇ ପାରିବେ ନାହିଁ। ଭେହିକୁଲାର ମୁଭମେଣ୍ଟ ହେଉ କିମ୍ବା ମୁଭମେଣ୍ଟ ଅଫ୍ ପିପୁଲ୍ ହେଉ, ଲୋକଙ୍କର ଏବଂ ଭେହିକିଲ୍ର ମୁଭମେଣ୍ଟ ଫୋର୍ସିବ୍ଲି ସେମାନେ କେହି ବି ଯେଉଁ ପ୍ରୋଟେଷ୍ଟ କରିବେ, ସେ ଯେକୌଣସି ବ୍ୟକ୍ତି ହେଉ, ଯେକୌଣସି ରାଜନୈତିକ ଦଳର ହେଉ, ଯେଉଁ ପ୍ରୋଟେଷ୍ଟ କରିବେ ସେଟା କରିପାରିବେ ନାହିଁ ଏବଂ ପବ୍ଲିକ୍ ଇନକନଭିନିଏନ୍ସ କରିପାରିବେ ନାହିଁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ରାଇଟ୍ ଟୁ ପ୍ରୋଟେଷ୍ଟ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ସେଇଟା ଶାନ୍ତିପୂର୍ଣ୍ଣ ଭାବରେ ହେବା ଦରକାର ଏବଂ ହେବା ଉଚିତ ବୋଲି ହାଇକୋର୍ଟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟରେ ଦର୍ଶାଇଛନ୍ତି। ତ କାଲି ଯେହେତୁ ଆପଣମାନେ ଜାଣିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କାଲି ବନ୍ଦ ଡାକରା ଦେଇଥିଲେ, ଓଡ଼ିଶା ବନ୍ଦ ଡାକରା, କିନ୍ତୁ ଆଜି ଏଇ ରାୟ ପରେ ଆମେ ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମକୁ ମଧ୍ୟ ପୋଲିସ ହେଡ଼କ୍ୱାର୍ଟର ମହକୁମାଠାରୁ ନିର୍ଦ୍ଦେଶ ଆସିଛି ଯେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରାୟ ଅଛି ତାକୁ ବୋଥ୍ ଇନ୍ ଲେଟର୍ ଆଣ୍ଡ ସ୍ପିରିଟ୍ ଅନୁପାଳନ କରିବା ପାଇଁ ଏବଂ ଏନ୍ସିଓର କରିବା ପାଇଁ ନିଶ୍ଚିତ କରିବା ପାଇଁ ଯେ କୌଣସି ଲୋକ ଯେମିତି କାଲି ବନ୍ଦ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ଯେମିତି ନର୍ମାଲ ଲାଇଫ୍ ଚାଲିଥିବ, ଅନ୍ୟ ଦିନମାନଙ୍କରେ ଚାଲିଥିବ କାଲି ସେମିତି ଚାଲିବ। ଯଦି ରାଜନୈତିକ ଦଳମାନେ ତାଙ୍କର ପ୍ରୋଟେଷ୍ଟ କରିପାରିବେ, ପିସ୍ଫୁଲ୍ ପ୍ରୋଟେଷ୍ଟ କରିପାରିବେ, ସେଥିରେ ସେଇଟା ତାଙ୍କ ରାଇଟ୍ ଅଛି। କିନ୍ତୁ ଯଦି କୌଣସି ଫୋର୍ସିବଲ୍ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ଫୋର୍ସିବ୍ଲି ବାଧ୍ୟ କରି ଯଦି କାହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଫୋର୍ସିବ୍ଲି ଯଦି କୌଣସି ବ୍ୟକ୍ତିଙ୍କର ମୁଭମେଣ୍ଟ ବା ଭେହିକୁଲାର ମୁଭମେଣ୍ଟ କୁ ବାଧାପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ଦାୟର କରାଯିବ। ଆମର ଏହି ସଂକ୍ରାନ୍ତରେ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ଅବଗତ କରାଉଛୁ ଯେ କାଲି ନର୍ମାଲି ଯେମିତି ବାକି ଦିନମାନଙ୍କରେ ଯେମିତି ଚାଲିଥାଏ, କାଲି ବି ଜୀବନଯାପନ ସେମିତି ନର୍ମାଲି ଚାଲିବ। ବନ୍ଦ ମାନେ ନୁହେଁ ଯେ କୌଣସି ଲୋକ ଆପଣଙ୍କୁ ଫୋର୍ସିବିଲି ରଖିଦେବେ, ପୋଲିସ ଏହା ପ୍ରତି ବିଶେଷ ଧ୍ୟାନ ଦେବ। ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରିବୁ, ପେଟ୍ରୋଲିଂ ମଧ୍ୟ କରାଯିବ ଏବଂ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହୋଇଛି ତାଙ୍କର ଥାନା କ୍ଷେତ୍ରରେ ଯେମିତି କୌଣସି ସାଧାରଣ ଲୋକର ଇନକନଭିନିଏନ୍ସ ନ ହୁଏ ବା ଅସୁବିଧା ନ ହୁଏ ତାହା ସେମାନେ ଏନ୍ସିଓର କରିବେ ଏବଂ ରେଲ ରୋକ ହେଉ, ବସ୍ ରୋକ ହେଉ, ରୋଡ଼ ବ୍ଲକେଡ଼ ହେଉ, ଏଗୁଡ଼ାକ ସମ୍ପୂର୍ଣ୍ଣ ନିଷେଧ। ଏବଂ ମୁଁ ଆପଣମାନଙ୍କ ଜରିଆରେ ସେ ଆନ୍ଦୋଳନକାରୀମାନଙ୍କୁ ବି ଅବଗତ କରାଇଦେବାକୁ ଚାହେଁ ଯେ ଏଗୁଡ଼ାକରୁ ସେମାନେ ନିବୃତ୍ତ ରହିବେ ଏବଂ ବନ୍ଦ ନାଁରେ ଏଗୁଡ଼ାକ କୌଣସି ଆମେ ଆଲାଉ କରିବୁ ନାହିଁ। ଆମର ଗୋଟେ ଡିଟେଲ ଆରେଞ୍ଜମେଣ୍ଟ କରାଯିବ ଯେଉଁଥିରେ ଆମେ ଆଡ଼ିସନାଲ ଫୋର୍ସେସ୍ ସମସ୍ତ ପୋଲିସ ଷ୍ଟେସନକୁ ଦେବୁ ଏବଂ ସେମାନେ ତାଙ୍କର ଆସେସମେଣ୍ଟ କରିକିରି ସେଇ ଫୋର୍ସ ମୁତୟନ କରିବେ ଏବଂ ଆମର ସିନିୟର ଅଫିସର ମଧ୍ୟ ଏଇ ଟୋଟାଲ ଆରେଞ୍ଜମେଣ୍ଟକୁ ସୁପରଭାଇଜ୍ କରିବେ। ନିଶ୍ଚିତ ଭାବରେ ଯଦି କୌଣସି ଭାଓଲେଣ୍ଟ ଆକ୍ଟିଭିଟିଜ୍ ବା ଯଦି କୌଣସି ବେଆଇନ ଆକ୍ଟିଭିଟି ଯେଉଁଟା ହାଇକୋର୍ଟଙ୍କର ଆଦେଶର ଅନୁପାଳନର ବିରୋଧାଭାସ ହେବ, ତାହା ଯଦି ଆମ ନଜରକୁ ଆସିଲା ଆମେ ମାମଲା ମଧ୍ୟ କରିବୁ ଏବଂ ପ୍ରମାଣ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଲୋକମାନଙ୍କୁ ଅବଗତ କରାଇବାର ଆବଶ୍ୟକତା ଅଛି, ଆୱେର୍ନେସ୍ କରିବାର ଆବଶ୍ୟକତା ଅଛି ଯେ କାଲି ସମସ୍ତ ସ୍କୁଲ ମାନେ ସଂସ୍ଥାନ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଯେମିତି ଆଗରୁ ପୂର୍ବରୁ ଖୋଲୁଥିଲା କାଲି ମଧ୍ୟ ଖୋଲିବ। କେହି ବି ଆପଣଙ୍କୁ ଜୋର ଜବରଦସ୍ତି କରିପାରିବେ ନାହିଁ। ଯଦି କେହି ଜୋର ଜବରଦସ୍ତି କରୁଛନ୍ତି ତାହେଲେ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନକୁ କଣ୍ଟାକ୍ଟ କରନ୍ତୁ, 112 ଡାଏଲ ଆସିଷ୍ଟାନ୍ସ ଯେଉଁ ଆମର ଡାଏଲ 112 ଅଛି ତାକୁ ଫୋନ୍ କରନ୍ତୁ କିମ୍ବା ଆମକୁ ସମ୍ପର୍କ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଇକ୍ ରାଲି ଯଦି କରିବା ପାଇଁ ଚାହୁଁଛନ୍ତି ସେମାନେ ଆଗରୁ ଆମକୁ ଅବଗତ କରାଇବେ ଏବଂ ନିୟରେଷ୍ଟ ପୋଲିସ ଷ୍ଟେସନରେ ଆବେଦନ କରିବେ। ଯଦି ଆବେଦନ ନ କରିବେ ତାହେଲେ କୌଣସି ପ୍ରକାର ରାଲି ମଧ୍ୟ ଆମେ କରିବାକୁ ଅନୁମତି ଦିଆଯିବ ନାହିଁ।